ଆଜିର ପ୍ଲାନ୍ଟା ରହିଛି ଆମର ବାଲିମେଳା ସଲ୍ଲୁକୁଣ୍ଡା ଯାଇକି ଟିକେ ଗାଧାଗୁଧି ହେବା। ଆଉ ଟିକେ ଯେଉଁ ପ୍ରକାର ଗରମଟା ହେଉଛି ପୁରା କେରକେରିଆ ଗରମଟା ମାନେ ରହି ହେବନି, ସେତେ ଗରମ ହେଉଛି। ଟେମ୍ପରେଚର କେତେ କ'ଣ ମୁଁ ତ ଜାଣିନି, ବଟ୍ ବହୁତ ଗରମ ହେଉଛି ଭାଇମାନେ। ଦେଖନ୍ତୁ ଏଇଟା ଆମର ଗୋପାଳପୁର କହୁଛି। ଆରେ କ'ଣ ହେଲା? ଚାଲ ନା, ଆସ ଆସ। ରାଜନିବାସ ବୟ ଟିକେ ରୁହନ୍ତୁ, ଗୋଟେ ଜିନିଷ ଦେଖଉଛି ଆପଣମାନଙ୍କୁ। ଆମ ଗ୍ୟାଙ୍ଗରେ କିଏ ଅଛି ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଜିନିଷଟା। ତାଙ୍କେ ଛାତ୍ରୀ ଭାଇକୁ ଦେଖିପାରୁଥିବେ, ତାଙ୍କେ ତାଙ୍କର ଏନର୍ଜି ପାଉଡରଟା ଧରିକି ଆଇଛନ୍ତି। ଆପଣମାନେ ଦେଖିପାରୁଥିବେ ତା ହାତରେ ଏନର୍ଜି ବୁଷ୍ଟର। ତାଙ୍କେ ଲୁଚେଇବାର ପ୍ରୟାସ କରୁଛନ୍ତି ଯେ ଏବେ କେମିତି ମିକ୍ସଟା ହବ ଦେଖ। ଲାଜ ହେଇଗଲେ ଆଉ। ଆମର ରାଜନିବାସ ଭାଇଟା ପଳେଇଲେ ବୋଧେ। ଓ ଭାଇ, ଯୋଉ ରେଟ୍ରେ ନେଉଛନ୍ତି ଗାଡ଼ି, ମାନେ ସେ ମୋଟୋ ଜିପିର ରାଇଡର ବି ଫେଲ୍ ତାଙ୍କ ଆଗରେ। ଯେତେବେଳେ ଆମ ଗୋପାଳପୁରର ରାଇଡରଟା ନା, ଗୋପାଳପୁରିଆ ରାଇଡର, ସେଟା ବି ଛାତ୍ରୀ। ଆଉ କ'ଣ କହିବି? ଆଉ ଚେକିଂଟା ଚାଲିଛି। ডিএলটা দেখে দেওয়া। স্যার ডিএল কি? স্যার ডিএল ডিএল हाँ ডিএল এটি ইন্স্যুরেন্স। ଆଜିକାଲି ବହୁତ ଚେକିଂ ହେଉଛି, ମାନେ କହି ହେବନି ଯେଉଁ ପ୍ରକାର ଚେକିଂଟା ହେଉଛି। ଧରିଲେ ଫାଇନ୍ଟା ଆଗ ପଡ଼ିବ। ଆଉ ବାଲିମେଳାଟା ଆମେ ଏଣ୍ଟର କରିବାକୁ ଯାଉଛେ। ଆପଣମାନେ ତ କେବେ ଦେଖିନଥିବେ ବାଲିମେଳା, ଆଜି ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ବାଲିମେଳା ଚେକ୍ ଗେଟ୍ଟା। ଆଉ ଏଇଟା ବାଲିମେଳା ଥାନାଟା। ସୋରୁମ୍ରେ ଯେତିକି ଗାଡ଼ି ନଥିବ, ବାଲିମେଳା ଥାନାରେ ସେତିକି ସବୁ ଗଞ୍ଜେଇ ଗାଡ଼ି। ଯାତ୍ରା ହଁ ହଁ 50 ଗୋଟେ କାଟ 50। ଆହୁରି ଏଇଠି ବାପାରେ, ଏଟା କି ଚାନ୍ଦା ଏଟା? হ্যাঁ ভাইগার ଅଛି না? হ্যাঁ নে যা 10 ଟଙ୍କା ଧରିଆ। ହେଲେ କି ଚାନ୍ଦା କହ? ଚାନ୍ଦାଟା କ'ଣ? ଚାନ୍ଦାଟା କ'ଣ? ଚାନ୍ଦାଟା କ'ଣ? କ'ଣ କି ତ ଜଣା ନାହିଁ? ଆମ୍ବ ପର୍ବ ଖାଉଛୁ କି? ହଉ ନେ, ଆମ୍ବ ପର୍ବ ଖାଇଲ। ଆମ୍ବ କାହିଁ କୋଉଠି ଦୁଶୁଆ ନାହିଁ? ଆମ୍ବ ଭିତରେ ଅଛି କି? ଓହୋ, ଏବେ ଆଉ ଥର ଆଇବ। ହଁ ଛାଡ଼ିଦେବ। ଆମ୍ବ ପର୍ବ କି ପର୍ବ, ପୂଜା ଚାନ୍ଦା ହେଲେ କିଛି ବି ତମ ମାନେ ଇଚ୍ଛା, ଯାହା ବି ଇଚ୍ଛା ଯେତିକି ଦେବା ପାଇଁ ନିଶ୍ଚିତ ଦିଅ ଭାଇ। ତାଙ୍କର ଖୁସି ଗୋଟେ। ଆଉ ଏଠି ବି ସବୁ ଖାଉଛନ୍ତି। ନିଅ ହଁ ଛାଡ଼ିଲେ ତ ଯିବୁ। ଆମ୍ବ ପର୍ବ ନେ, ଯା 10 ଟଙ୍କା ଧରିଆ ଯା, ଜଲ୍ଦି ଆଣେ। ବାପରେ କି ପର୍ବ ଲ ଏଟା? হ্যাঁ আরে হাসি দଉଛି কি পরব নুনি? আম পরব কি? এতে সুন্দর নজারা। খালি এপট টিকে এপট সাইডটা ইগনোর করিবে, কাହିଁକି ନା ଏପଟ ସାଇଡ୍ ଯୋଉ ସାର ଫାର ଦିଆ ହଉଛି ଛାଡ଼, ଆଉ ୟାର ଟିକେ ଫୋକସ୍ କରନ୍ତୁ। ମାନେ ବଢ଼ିଆ ସୁକୁନ।
बहुत बढ़िया भाई संध्या बेले आइबे 5टा बेलू आसबे 4टा बेले खरा थाउची 5टा बेलू आइबे तापरे गाड़ीटा रखिदेवे चाली चाली गोटे राउंडा मारे ओ सुलसुलिया पवन को बढ़िया लगे भाई बढ़िया लगे आम डेस्टिनेशन को पहुँची गले गाड़ीटा कौटी रखा जानी तो पारुनु आमे पूरा अलग प्रकार भाई पानी टे एपट साइड कम अच्छी सेपट साइड कहीं छड़ा होती पानीटा एपट साइड कम अच्छी एपट साइड गाधेबा पानी जुआड़े कम अच्छी सियाड़े गाधेबा भाई पानी बेसी थिबा जगह जीवुनी मु तो टोटाल जीवार नहीं